ମାନସିକ ଚାପ ବା ଷ୍ଟ୍ରେସ୍ କ'ଣ? ଷ୍ଟ୍ରେସ୍, ଏଙ୍ଗଜାଇଟି ଓ ଟେନସନ୍ ମଧ୍ୟରେ ଫରକ କ'ଣ? ବର୍ତ୍ତମାନ ସମୟରେ ଷ୍ଟ୍ରେସ୍ କାହିଁକି ବଢ଼ୁଛି? ଷ୍ଟ୍ରେସ୍କୁ ଚିହ୍ନିବେ କିପରି? କେତେବେଳେ ମନସ୍ତତ୍ତ୍ୱବିତ୍‌କୁ ପରାମର୍ଶ କରିବେ? ଷ୍ଟ୍ରେସ୍ ବା ଚିନ୍ତାରେ ଅଛନ୍ତି ବୋଲି କେଉଁ ଲକ୍ଷଣରୁ ଜାଣିବେ? କେମିତି କଣ୍ଟ୍ରୋଲ କରିବେ ଷ୍ଟ୍ରେସ୍କୁ? ଅଧିକ ଷ୍ଟ୍ରେସ୍ ବା ମାନସିକ ଚାପ କେଉଁ ବଡ଼ ରୋଗର କାରଣ? ଏଥର ପ୍ରେସ୍କ୍ରିପ୍ସନରେ ଷ୍ଟ୍ରେସ୍ ବା ମାନସିକ ଚାପରୁ କେମିତି ପାଇବେ ମୁକ୍ତି, ପରାମର୍ଶ ଦେବେ ବିଶିଷ୍ଟ ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ଅମ୍ରିତ ପାଟଜୋଶୀ। ଦେଖନ୍ତୁ ପ୍ରେସ୍କ୍ରିପ୍ସନ ଏହି ରବିବାର ଅପରାହ୍ନ 3:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।